ମୋ ଭଳିଆ ଖାଇକି ମୋ ଭଳିଆ ମଧୁ ତୁଅ ଟମାଟୋ କି ରେଟ୍ ହେଇଥିଲା ମା ମୁଁ ଗୋଟେ ଟମାଟୋ ଆଣିଲେ ତାକୁ ଫାଡ଼ କରିକି ଏତିକି ଟିକେ ତରକାରୀ ପକାଏ ନମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ ତାପରେ ମାନେ କ୍ୟାମେରା ଗୋଟେ ନୂଆ ଭିଡିଓ ବହୁତ ସ୍ୱାଗତ ଆଜି ମଧ୍ୟ ଅଛି ପଖାଳ ତୋ ସାଙ୍ଗରେ କଣ ଅଛି ଦେଖୁଛନ୍ତି ସମସ୍ତେ ସେଇ ଶବ୍ଦ ପଖାଳ ଆଉ ଝୁଡ଼ଙ୍ଗ ଭଜା ଇଏ ହେଲା ଟମାଟୋ ଖଟା ଦିନେ ଟମାଟୋ ଥିଲା ସପନ ଆଜି ହେଇଛି ଆମର ଖଟା ଆଜି ପୁରା ଭେଜ ପଖାଳ ହେଇଛି ଆଉ ଗୋଟେ ଜିନିଷ ରହିଲା ଶାଗ ଭଜା ଟିକେ ହେଇପାରିଲାନି ବଡ ତୁରା ଟିକେ ହେଇପାରିଲାନି ମୁଁ ନାଇଁ କରି ଏତେ କରିବାନି ଖାଇଲା ଖାଇ କରି କରିଦେଲା ଟମାଟୋ କି ରେଟ୍ ହେଇଥିଲା ମା ମୁଁ ଗୋଟେ ଟମାଟୋ ଆଣିଲେ ତାକୁ ଫାଡ଼ କରିକି ଏତିକି ଟିକେ ତରକାରୀ ପକାଏ ଆଉ ବାକି ତା ନେଇ ପ୍ଲିଜ ଆଉ କେତେଦିନ ଗଲେ ପାଞ୍ଚ ଟଙ୍କା କିଲୋ ପଳେଇ ଆସିବ ଆଉ ଟମାଟୋ କଡା ଦେଖ ଭାତ ଗୋଳେଇ ମୋ ବୋଉ ଖାଉଛି ସେ ଚିନିରେ ଭାତ ଗୋଳେଇ ଖାଇବା ଲୋକ ଜାଣିକି ଆଣୁଛି ଯୋଡି ଆଣୁଛି ତମେ ଭଲ ପାଉଛନ୍ତି ଦେଖ ଦେଖ ବୋଉ କେହି ଦେଖୁନାହାନ୍ତି ସମସ୍ତେ ଶାଶୁ ଦେଖୁଛନ୍ତି ଶାଶୁ ମାଆଙ୍କୁ ସବୁ କମେଣ୍ଟ ଆସୁଛି ଆଉ ବଡ ଲଙ୍କା ଖାଇ ପାରୁଛୁ କି ମୋ ଭଳିଆ ଖାଇକି ମୋ ଭଳିଆ ମଧୁ ତୁଅ ଚୋପାଡେ ଖାଇ ଦଉଛ ଖାଇଯା ଶେଷ ଟମାଟୋ କଟା ରହିଲା ଭଜା ରହିଲା ଭାତ ସେଟା ଆମର ତ ଭାତରେ ପରିଶ୍ରମ ଆଉ କୋଉଥରେ କି ଖାଇଦା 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 ହଉନି ସତରେ ଏକା ତୋ ବୋଉ ଏଇଠୁ ତତେ ଜାପି ଦେଇଥିଲା ତ ଏଇ ଭାତ ଗଣୁନି ତୁ କଣ କରୁ ମୋ ବୋଉ କଣ କଲା ପିଲାଦିନେ ସିଏ ଆମର ଏତେ ମାଣ୍ଡିଆ ଯାଉ ଏଟା ଗରମ ଗରମ ଡାଲି ଦେଲା ମୋ ତମ ଡାଲି ବଡ ମଟ ହେଇଗଲା ଖାଇ ଦଉଛି ତ
ସବୁ ସଫା କରେ ମୁଁ ତ ତରକାରୀ ପ୍ରିୟ ନାହିଁ ଅଧିକା ଆମେ ଶାଶୁଙ୍କୁ କଣ କରୁଛୁ ବୋଲିକି ସିଏ ଆଉ ଏତେ ପରିଶ୍ରମର କଥା କାହିଁ ବୁଝିବ କଣ ଖାଉଛନ୍ତି ନା ଖାଉଛନ୍ତି ଫାଟି ହଉଛନ୍ତି ତୁ କଣ ରଖିଛୁ ପରିଶ୍ରମ ମତେ ସବୁଦିନ କହୁଛୁ ମୁଁ କଣଟା ଦେବି କଣ କରିବି ମୋ ମୁଣ୍ଡ କାମ ତ ଆମେ ଆସୁଛୁ ପନିଶମେଣ୍ଟ ଆପଣ ଦେଖିଲେ ବେକାରୀ ମତେ ଚଲୁଛି ପଲିସମେଣ୍ଟ ଦେଇ ପଲିସମେଣ୍ଟ ଦେବି ଇଆଡେ ଖାଇପାରୁନି ଇଆଡେ ଶାଶୁକୁ ଜବର ପଲିସମେଣ୍ଟ ଦବା ପାଇଁ ପୁରା ରେଡି ହେଇକି ରହିଛି ସେ ଆଗୁଆ ରାତିରେ ଶୋଇଲା ବେଳେ ମୋତେ ସପନ ଦେଖୁଛି ତାକୁ ଏଇ ସପନଟା ମୁଁ ସତ ଭାବୁଛି ଗୋଟେ ଆଣିଛି ପାଚିଲା ବିଲାତି ଟମାଟୋ ଟମାଟୋ ଆଇଟା ଗୋଟେ କଞ୍ଚା ଝୁଡୁ ଦବାକୁ କହିଲା ବୋଉ ଭାରି କଷ୍ଟ ପଲିସମେଣ୍ଟ ଦଉଛ କଣ କରିବି ମୁଁ ନହେଲେ ତତେ ଏଇଟା ଦେଇଦଉଛି ଆଉ ଏଇଟା ଟିକେ ଖାଇକି ଦେଖ କୋଉଟା ଖାଉଛି ଖାଉ ଖା ମୁଁ ଜାଣିଥିଲି ବରଗଡା ଲୋକ ଖାଇବାକୁ ପିଲାମାନେ ଭଲ ପାଆନ୍ତି ଖୁସିରେ ଖାଇଦେଇ ଯାଉଛି ଆଉ ଖାଇଯା ଖାଇଯା ଖାଇଦେଲି ମିଠା ନାଗିବ ଖାଇଦେ ଏ ଝୁଡୁ ଗୁଣା କିଏ ମିଠା ଖାଇଦେ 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 ଏଇଟା ପିଲାଦିନ ଆମେ ବେଶୀ ବାହାରୁ ଚୋରି କରି ଖାଉ କାହିଁ କୁ ଥାଉଥିଲ ପପି ମାମାଙ୍କୁ ଦଉଛି ପଲିସ ମାଡ ଆମର କୁକୁର ସନ୍ଧି ମାମା ମତେ ଜେଜେ ମାଡ ଏଇଟା ଖୁସିରେ ଖୁସିରେ ଖାଇଦେଲୁ ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଆମର ଭୁଲନ୍ତୁନି ପୁଣି ଦେଖାହେବା ଗୋଟେ ନୂଆ ଭିଡିଓରେ ରହୁଛି ନମସ୍କାର ନମସ୍କାର।